ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ ଅସନପୁର ପଞ୍ଚାୟତ କେରୁଣା ଗ୍ରାମସ୍ଥିତ ଧବଳେଶ୍ୱର ମନ୍ଦିର ପରିସରରେ ଦଳିତ ବିକାଶ ମଞ୍ଚ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱନାଥ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ପ୍ରଥମେ ସମ୍ବିଧାନ ପ୍ରଣୟତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଛାୟାପତି ଜେନା, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସଂଗଠକ ମଧୁସୂଦନ ଜେନା ଯୋଗଦେଇ ଦଳିତମାନଙ୍କ ସାମାଜିକ ସମାନତା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବେ ଶିକ୍ଷାବିତ୍ ସାଉଣ୍ଡି ଚରଣ ମଲ୍ଲିକ ଯୋଗଦେଇ ଦଳିତମାନଙ୍କ ଆର୍ଥିକ ଅଭିବୃଦ୍ଧି ସମ୍ପର୍କରେ ମତ ପ୍ରକାଶ କରିଥିଲେ। ଚୌଧୁରୀ ଜେନା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବ୍ଲକର ବିଭିନ୍ନ କୋଣ ଅନୁକୋଣରୁ ଶତାଧିକ ଦଳିତ ଓ ଆମ୍ବେଦକର ପ୍ରେମୀ ଏହି ବୈଠକରେ ଯୋଗ ଦେଇଥିଲେ। ଦଳିତ ମଞ୍ଚର ବିଶ୍ୱନାଥ ଜେନା, ବାବାଜୀ ଜେନା, ବିଷ୍ଣୁଚରଣ ଜେନା ପ୍ରମୁଖ ସଭା ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଆଗାମୀ ଦିନରେ ଦଳିତମାନଙ୍କୁ ଏକାଠି କରି ସେମାନଙ୍କ ଉନ୍ନତି ସମ୍ପର୍କରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯିବା ନେଇ ବୈଠକରେ ଆଲୋଚନା ହୋଇଥିଲା। ମଧୁସୂଦନ ଜେନା, ଦଳିତ ବିକାଶ ମଞ୍ଚ ଏଇଟା ନାଁଟା, କିନ୍ତୁ ଦଳିତମାନଙ୍କର ବିକାଶ ଉଦ୍ଦେଶ୍ୟରେ କେବଳ ଦଶରଥପୁର ନୁହେଁ, ଯାଜପୁର ନୁହେଁ, ସମଗ୍ର ଓଡ଼ିଶା ରାଜ୍ୟରେ, ଭାରତବର୍ଷରେ ବହୁ ଅନୁଷ୍ଠାନ ରହିଛି, ବହୁ ସଂଗଠନ ରହିଛି। ତନ୍ମଧ୍ୟରୁ ଆଜି ନୂତନ ଭାବରେ ଆତ୍ମପ୍ରକାଶ କରୁଛି ଏ ଦଶରଥପୁର ବ୍ଲକରେ ଆମର ଏ ଦଳିତ ବିକାଶ ମଞ୍ଚଟି କେରୁଣା ଗ୍ରାମରେ। ଏହାର ଉଦ୍ଦେଶ୍ୟ ଆଭିମୁଖ୍ୟ ହେଉଛି ଯେ ଦଳିତମାନଙ୍କର ସାମାଜିକ ସମାନତା ଅଧିକାର ଏବଂ ଆର୍ଥିକ ବିକାଶ ପାଇଁ ସୁସଂଗଠିତ ଭାବରେ ଆଗାମୀ ଦିନରେ ଲଢ଼େଇ ଜାରି ରଖିବା। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।